ସହରର ସର୍ବପୁରାତନ ସୁନହଟ୍ର ସାର୍ବଜନୀନ ପୂଜା କମିଟିର ପୂଜା 80 ବର୍ଷରେ ପହଞ୍ଚିଛି। ପୂର୍ବ ପରମ୍ପରା ଅନୁସାରେ ମା କନକ ଦୁର୍ଗାଙ୍କୁ ପୂଜା କରାଯାଏ। ଏଠାରେ ଷଷ୍ଠୀ ଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ଶାସ୍ତ୍ର ବିଧିମତେ ମାଙ୍କ ପୂଜା କରାଯାଏ। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ସ୍ଥାନୀୟ ଡେକୋରେଟର ଡେକୋରେସନ କରୁଥିବା ବେଳେ ପଶ୍ଚିମବଙ୍ଗର କାରିଗରମାନେ ଲାଗିଛନ୍ତି ମା କନକ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ବେଲବରଣ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ଲକ୍ଷ୍ୟ ନେଇ ଚଳାଇଛନ୍ତି ଅପ୍ରାଣ ଉଦ୍ୟମ ସେମାନେ। ଅନ୍ୟପଟେ କାରିଗରଙ୍କ ପରି ସ୍ଥାନୀୟ ବାସିନ୍ଦାମାନେ ଦୁର୍ଗା ପୂଜା ପାଇଁ ମଧ୍ୟ ଲାଗିଛନ୍ତି ପ୍ରସ୍ତୁତିରେ। କେହି କେହି ଏବେଠାରୁ ମାର୍କେଟିଂ ସାରିଲେଣି ବୋଲି ପ୍ରକାଶ କରିଛନ୍ତି। ତେବେ ଅନୁକୂଳ ପାଗ ରହିଲେ ପୂଜାକୁ ବେଶ ମନଭରି ଉପଭୋଗ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ସେମାନେ। ଆମେ ତ ଏବର୍ଷ ଭାବିଥିଲୁ ଯେ ଆମେ ଏବର୍ଷ ପୂଜା ଦେଇପାରିବୁନି, ବୟସ ହେଇଗଲାଣି, କିନ୍ତୁ ଆମ ଛୁଆମାନେ କହିଲେ ନା ବାବା ଆମେ ସବୁ ଦେବା। ସିଏ ତାଙ୍କର ସବୁ ଯେଉଁ ବାହାରେ ଅଛନ୍ତି, ସେ ଯୁଗାଡ଼ ଯନ୍ତ୍ର କରୁଛନ୍ତି, ପଇସାପତ୍ର ଦେଉଛନ୍ତି, ସେମାନେ ତାଙ୍କ କଥା ସେ ତାଙ୍କର ବୁଝୁଛନ୍ତି। ଆମେ ଖାଲି ଯୁଗାଡ଼ କରିଦେବା କଥା ଯୁଗାଡ଼ି। ଆମେ ବହୁତ ପୁରୁଣା ପୂଜା ଇଏ ହେଲାଣି, ତେଣୁ ଷଷ୍ଠୀ ପାଖରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଆମର ନୀତି ନିୟମ ଅନୁଯାୟୀ ପାଞ୍ଜିର ଯେଉଁ ସମୟ ଦେଇଥାଏ ସମୟ ମଧ୍ୟରେ ଆମର ପୂଜା ଆରମ୍ଭ କରାଯାଏ ଏବଂ ସମାପନ ବି କରାଯାଏ। ଷଷ୍ଠୀ ପୂଜା ଆମର ଠିକ୍ ସମୟରେ ଯେ ପାଞ୍ଜିର ବେଲାଦିବାସ କହି ଠିକ୍ ସମୟରେ ଆମର ବେଲବରଣ ଯେଉଁଟା ସେଇଟା ଆମର ସମୟରେ ଠିକ୍ ସମୟରେ ହୁଏ। ସୁନହଟରେ ଆଜିକୁ ଦୀର୍ଘ ବର୍ଷ ତଳେ ଆଇନଜୀବୀ କିଶୋରୀ ମୋହନ ଦାସ ପ୍ରଥମେ ମାଙ୍କ ପୂଜା ଆରମ୍ଭ କରିଥିଲେ। ମୁରଲୀ ମୋହନ ଦାସ, ବିଶ୍ୱନାଥ ରଥ, ବଙ୍କ ବିହାରୀ ଦାସ, ଚିନ୍ତାମଣି ଦାସ, ରାମଚନ୍ଦ୍ର ନାୟକ, କାଙ୍ଗାଳୀ ଚରଣ ମଲ୍ଲିକ, ଶିବପ୍ରସାଦ ଦାସ ପ୍ରମୁଖ କମିଟିର ପ୍ରମୁଖ ଉଦ୍ୟୋକ୍ତାମାନେ ମାଙ୍କ ପୂଜାରେ ସାମିଲ ହୋଇଥିଲେ। ସେତେବେଳେ ସୁନହଟ ଅଞ୍ଚଳରେ ହଇଜା ମହାମାରୀରେ ବହୁ ଲୋକ ଆକ୍ରାନ୍ତ ହୋଇଥିଲେ, ଚାରିଆଡ଼େ ହାହାକାର ପଡ଼ିଥିଲା। ଦେବୀଙ୍କ ସ୍ୱପ୍ନାଦେଶ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆରମ୍ଭ ହୋଇଥିଲା ମାଙ୍କ ପୂଜା। ଏହି ସ୍ଥାନରେ ଏକ ଚାଳ ଘରେ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉଥିଲା। ବହୁ ବାଧାବିଘ୍ନ ସତ୍ତ୍ୱେ ବଜାୟ ରହିଥିଲା ମାଙ୍କ ଶାରଦୀୟ ପୂଜା। 1973 ମସିହାରେ ସ୍ଥାନୀୟ ବାସିନ୍ଦା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମଣ୍ଡପର ରୂପରେଖ ପରିବର୍ତ୍ତନ ହୋଇଥିଲା। ପ୍ରତ୍ୟେକ ବର୍ଷ ମହା ଆଡମ୍ବର ସହକାରେ ମାଙ୍କ ପୂଜା କରାଯାଏ। ତେବେ ପୂଜା ସମୟରେ ମୁଖ୍ୟ ଆକର୍ଷଣ ଥାଏ ମହାଅଷ୍ଟମୀ ଓ ନବମୀ ଦିନ ସନ୍ଧ୍ୟାରେ 1008 ଆଳତୀ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଆମେ ଯେତେବେଳେ ମୁଁ ପ୍ରଥମ 75 ମସିହାରେ ଯେ ସେକ୍ରେଟେରୀ ହେଇଥିଲି ସେ ସମୟରେ ମାତ୍ର 1100 ଟଙ୍କାରେ ଟୋଟାଲ ଫଙ୍କସନ୍ଟା ଆମର 1100 ଟଙ୍କାରେ ଆମେ କରିଥିଲୁ। ମୁଁ ମୋର ସାଙ୍ଗ ଜଣେ ଥିଲେ ରଘୁନାଥ ନାୟକ, ଆଉ ଆମେ 2 ଜଣ ଲିଡିଂ ନେଇକି କରିଥିଲୁ। 1100 ଟଙ୍କାରେ ମାତ୍ର ହେଇଥିଲା। ସିଏ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଚଳିତ ବର୍ଷ ଆମର ବଜେଟ୍ ହେଇଛି 5 ଲକ୍ଷ ଟଙ୍କା। ଆଉ ତାପରେ ମାଆଙ୍କର ବି ଆମର ପୂଜା ଯେଟା ପ୍ରଥମ ଆବିର୍ଭାବ ମାଆଙ୍କର ହେଉଛି 1943 ମସିହା। 1942 ମସିହାରେ ଯେ ହେଇଥିଲା ଆମର ମହାମାରୀ ଗୋଟେ ହେଇଥିଲା, ମହାମାରୀ ପରେ 43 ସ୍ୱପ୍ନାଦେଶ କଲେ, ସ୍ୱପ୍ନାଦେଶ ପରେ ସେ ସମୟରେ ଆମର ଥାନ୍ତି ଯେମାନେ ଆଦି ଉଦ୍ୟୋକ୍ତାମାନେ କିଶୋରୀ ମୋହନ ଦାସ, ମୁରଲୀ ମୋହନ ଦାସ, ବାଙ୍କ ବିହାରୀ ଦାସ। ଏଇଟା ମାନେ ବ୍ରିଟିଶ ଶାସନ ବେଳେ ଆରମ୍ଭ ହୋଇଥିଲା ପୂଜା। ମାଆ ଏଠି ଚାଳ ଘରରୁ ପୂଜା ଆରମ୍ଭ ହୋଇ ସ୍ୱପ୍ନାଦେଶରୁ ଆରମ୍ଭ ହୋଇଥିଲା। ଯେତେବେଳେ ହଇଜା ରୋଗ ହୋଇଥିଲା ସୁନହଟ ଗ୍ରାମରେ, ସେଠି ହଇଜା ରୋଗରୁ ଭଲ ହେବା ପାଇଁ ମାଆ ସ୍ୱପ୍ନାଦେଶ ଦେଇଥିଲେ। ଏଠି ମୁରଲୀ ମୋହନ ଦାସ ଥିଲେ, ବାଙ୍କ ବିହାରୀ ସାମନ୍ତରାୟ, ଏମାନଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମୋତେ ଏଇ ରୂପରେ ପୂଜା କର, ତୁମର ହଇଜା ରୋଗ ଆଉ ରହିବ ନାହିଁ। ତ ସେଇ ବର୍ଷଠୁ ମାଆଙ୍କୁ ଏଠି ପୂଜା ଆରମ୍ଭ କରାଗଲା, କନକ ଦୁର୍ଗା ନାମରେ ନାମିତ କରାଗଲା, ସୁନେଲି ବର୍ଣ୍ଣ ରଙ୍ଗରେ ପୂଜା ହେବେ ମା। ତେବେ ପୂର୍ବରୁ ଦୁର୍ଗା ପୂଜା ଓ ବର୍ତ୍ତମାନ ପୂଜାରେ ଦେଖାଦେଇଛି ଅନେକ ପରିବର୍ତ୍ତନ। ସେତେବେଳେ ଗ୍ୟାସ୍ ଲାଇଟ୍ର ତୋରଣ ସହ କୀର୍ତ୍ତନ ଦଳ ଭସାଣୀ ଶୋଭାଯାତ୍ରାରେ ଯାଉଥିଲେ। କାନ୍ଧୁଆମାନେ ମାଆଙ୍କ ମେଢ଼କୁ ବିସର୍ଜନ ପାଇଁ ବାଲିଘାଟକୁ ନେଉଥିବା ବେଳେ ଏବେ ଟ୍ରାକ୍ଟରରେ ମେଢ଼ ଯାଉଛି ବିସର୍ଜନ ପାଇଁ। ଭସାଣୀର ପରିପାଟି ଅଧିକ ଥିଲେ ହେଁ କିଛି ମାତ୍ରାରେ ଭକ୍ତିଭାବ ଅଭାବ ପରିଲକ୍ଷିତ ହୋଇଥାଏ ବୋଲି ଶୁଣିବାକୁ ମିଳିଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ 2 ମାସ ପୂର୍ବରୁ କମିଟି ପ୍ରସ୍ତୁତ ଆରମ୍ଭ କରିଥାଏ। ଷଷ୍ଠୀ ଠାରୁ ଦଶହରା ଯାଏ ସହର ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏଠାରେ ସ୍ଥାନୀୟ ବାସୀଙ୍କ ଆଖୁଣ୍ଠ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ବର୍ଷ ବର୍ଷ ଧରି ମାଆଙ୍କ ପୂଜା ହୋଇ ଆସୁଥିବାର କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସପ୍ତମୀ ଠାରୁ ଦଶହରା ପ୍ରତ୍ୟେକ ସନ୍ଧ୍ୟାରେ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶବ୍ଦ ପ୍ରଦୂଷଣକୁ ଗୁରୁତ୍ୱ ଦେବା ସହ ପ୍ରଶାସନର ନିୟମ ଅନୁସାରେ ମେଢ଼ ବିସର୍ଜନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।